क्रिसमस पर्व बेल बेलକୁ କେତେ ବଡ ଖ୍ରୀଷ୍ଟିଆନ ବୋଲି ଜଣା ପଡି ଯାଉଛି ନା। ଆରେ ବାପରେ, ଖ୍ରୀଷ୍ଟିଆନ ମାନଙ୍କର ପର୍ବ ଆସୁଛି ରେ ବାବୁ, ଲୋକମାନେ ସବୁ ଜାଣିବେ। ତାପରେ ଖ୍ରୀଷ୍ଟିଆନ ଜୀବନ ଖାଲି ଖ୍ରୀଷ୍ଟମାସ ପର୍ବର ଜୀବନ କି? ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି ପ୍ରଭୁ ଦିନର ଜୀବନ କି? ମୁଁ ଗୋଟେ କୋଟେସନ ଦେଇଥିଲି। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ପର୍ବର ଖ୍ରୀଷ୍ଟିଆନ ମାନେ ପର୍ବ ବେଳକୁ ହିଁ ସେମାନେ ପ୍ରଭୁଙ୍କୁ ମନେ ପକାଇବେ। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ପ୍ରଭୁ ଭୋଜର ଖ୍ରୀଷ୍ଟିଆନ ମାନେ ପ୍ରଭୁ ଭୋଜ ବେଳକୁ ହିଁ ଚର୍ଚ୍ଚ ଯିବେ, ସେଇଦିନ ଟିକେ ନିଜକୁ ପବିତ୍ର ଦେଖାଇବା ପାଇଁ ବହୁତ ଚେଷ୍ଟା କରୁଥିବେ। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ସଭା ଖ୍ରୀଷ୍ଟିଆନ ମାନେ ସଭାକୁ ଡେଫିନେଟଲି ଯିବେ, ବାକିଟା ଆଉ କୋଉଠି ଯିବେ ନାହିଁ। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ସ୍ପିକର ଖ୍ରୀଷ୍ଟିଆନ ମାନେ ସ୍ପିକରକୁ ଦେଖିକି ସେମାନେ ଯିବେ ସଭାକୁ, ନହେଲେ ଆପଣ ଚର୍ଚ୍ଚର ମିଟିଂକୁ ବି। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ଆବଶ୍ୟକତାର ଖ୍ରୀଷ୍ଟିଆନ୍ସ ମାନେ ଯାହାକୁ ସୁସ୍ଥତା ଦରକାର, ସୁସ୍ଥତାର ସଭା ଖୋଜି ଖୋଜି ଖୋଜିଥିବେ, ବାକିଟା ଶୁଣିବେ क्या ନାହିଁ। ଖାଲି ସୁସ୍ଥତାର ସଭା, ବାକି କୋଉ ସଭା ବି ଆଉ ଚଳିବନି, ମାନେ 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 ପାଇଁ ନିଡ୍ ନାହିଁ। ସୁସ୍ଥତା ସବୁ ସୁସ୍ଥ, ସେଇ ରୋଗରେ ଏକା ସବୁ ସୁସ୍ଥତା ସଭାକୁ ଯାଇକି ବସି ପଡୁଥିବେ, ବା ବିଚାର ସୁସ୍ଥ ହଉନଥିବେ, କିନ୍ତୁ କୋଉ ସୁସ୍ଥତାର ସଭା ଛାଡିବେ ନାହିଁ। ବୁଝିଲେ? କେତେ ଜଣ ରବିବାର ଖ୍ରୀଷ୍ଟିଆନ ରବିବାର ଦିନ କୁହେ ଆରେ ବାପ ଆମେ ଖ୍ରୀଷ୍ଟିଆନ ଲୋକ, ରବିବାର ଦିନ ଆମେ ଚର୍ଚ୍ଚକୁ ନ ଯାଇକି ଆମେ ରହୁନୁ ଆମେ। ନା ଏ ବାପ ଖ୍ରୀଷ୍ଟିଆନ ଆମେ ଚର୍ଚ୍ଚ ଯିବୁ। ଆରେ ବାପରେ ପ୍ରଭୁ ଆଜି ମାନେ ପ୍ରଭୁ ପ୍ରତି ରବିବାର ଗିର୍ଜା ପ୍ରତି ଏତେ ଭକ୍ତି ପ୍ରଭୁଙ୍କ ପ୍ରତି ନଥିବ ସେତିକି ଆହୁରି।